ଓଡ଼ିଶାରେ ଆଉ ଜଣେ ରୁଷୀୟ ନାଗରିକଙ୍କ ସନ୍ଦେହଜନକ ମୃତ୍ୟୁ। ପାରାଦୀପ ପୋର୍ଟ ହସ୍ପିଟାଲରୁ ଗଲା ସଞ୍ଜୟଙ୍କ ମୃତଦେହ। ଆଜି କୁଜଙ୍ଗ ମେଡିକାଲରେ ହେବ ପୋଷ୍ଟମର୍ଟମ। ଉପସ୍ଥିତ ରହିବେ ଦୁଇ ଜଣ ମାଜିଷ୍ଟ୍ରେଟ। ଭିଡ଼ିଓ ରେକର୍ଡିଂ ନେଇ ହୋଇଛି ବ୍ୟବସ୍ଥା। ଜାହାଜରେ ସାମୁଦ୍ରିକ ପୋଲିସର ତଦନ୍ତ ଜାରି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ବର୍ଷେ ମିଳିବ ମାଗଣା ଚାଉଳ। ଦେବାକୁ ପଡ଼ିବନି ଗୋଟିଏ ଟଙ୍କା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ବି ହେବେ ଉପକୃତ। ମୁଣ୍ଡପିଛା ମାସକୁ ମିଳିବ 5 କିଲୋ ଚାଉଳ। ଖର୍ଚ୍ଚ ହେବ 185 କୋଟି। ଆର୍ଥିକ ସଙ୍କଟରେ ଜୁଝି ହେଉଥିବା ପାକିସ୍ତାନରେ ଏବେ ଶକ୍ତି ସଙ୍କଟ। ରାତି 8:30ରେ ବନ୍ଦ ହେବ ମାର୍କେଟ। 10:30ରେ ବିବାହ ହଲ୍ରେ ତାଲା। ଅଧିକ ବିଦ୍ୟୁତ୍ ଅପଚୟ କରୁଥିବା ବଲ୍ବ ଓ ଫ୍ୟାନ୍ ଉତ୍ପାଦନ ବନ୍ଦ ହେବ। ସୂର୍ଯ୍ୟାଲୋକରେ ବସିଲା କ୍ୟାବିନେଟ୍ ବୈଠକ। ଏଣିକି ସିନେମା ହଲ୍କୁ ବାହାର ଖାଦ୍ୟ ନେଇପାରିବେ ନାହିଁ ଦର୍ଶକ। ଅଙ୍କୁଶ ଲଗାଇଲେ ସୁପ୍ରିମକୋର୍ଟ। କହିଲେ ସିନେମା ହଲ୍ ଜିମ୍ ନୁହେଁ, ନିଜ ହିସାବରେ ନୀତି ନିୟମ ରଖିପାରିବେ ମାଲିକ, କିନ୍ତୁ ଛୋଟ ଶିଶୁଙ୍କ ପାଇଁ ବାହାରୁ ଖାଦ୍ୟ ନେଇପାରିବେ। ଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଗୋପପୁର। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଧନୁଯାତ୍ରା ଆୟୋଜନ କରିବେ ମାମୁଁ କଂସ। ସେଟାଉ ନେଇ ଗୋପପୁରରେ ପହଞ୍ଚିଲେ ଅକ୍ରୁର। ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କଲେ ଶ୍ରୀକୃଷ୍ଣ। ବିଶ୍ୱକପ୍ ହକି ଟ୍ରଫିକୁ ରାଜଦରବାରରେ ମହାରାଜା କଂସଙ୍କ ସ୍ୱାଗତ। ଓଡ଼ିଶାରେ ବିଶ୍ୱକପ୍ ହକି ଫିବର। ପ୍ରଥମ ବିଦେଶୀ ଦଳ ଭାବେ ଭୁବନେଶ୍ୱରରେ ନେଦରଲ୍ୟାଣ୍ଡସ ଟିମ୍। ଖେଳାଳିଙ୍କ ପାଇଁ ହୋଟେଲ ମେ ଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। 10 ତାରିଖରେ ରାଉରକେଲା ଗସ୍ତ କରି 14ରେ ଖେଳିବ ମ୍ୟାଚ୍।